जय जगन्नाथ केमती समस्ते। आज पवित्र सावित्री व्रत उपलक्षे समस्त को ढेर सारा शुभेच्छा और शुभकामना। आज दिन कौन हो पूरा वीडियो देखो जापारे। काली रात मेहंदीटा लगे जो मेहंदी वीडियो भी आसो देखो पाचे तो पूजा करने को बाहर घर पूजा सरला तो मंदिर में पूजा हम तो पूजा करके आपण मान सह कथा सावित्री ओषा कथा। बंधई देव नारायण अनादि परम कारण जगत हिते देहधारी धरारे धर्म रक्षा करी सकल व्रतर कारण श्रीकृष्ण स्वयं भगवान कृष्ण को युधिष्ठिर दिने पचारि देले शाख पणे कुह हे जगत गोसाई जगत हिते दया बही कि व्रत कले नारी माने होइबे सुखी सबुदिने शंखा सिंदूर व्रज्र हेब कोଳରେ शिशु खेलुथिब सौभाग्यवती धनवती हेबे से प्रतिव्रता सती वैधव्य दशा न भोगिबे मरणे स्वर्ग प्राप्त हेबे। धर्मराजांक वाक्य शुणी हसी कहंती चक्रपाणी साधव नारी मानकर सधवा नारी मानकर सकल व्रत मध्य सार सावित्री व्रत अटे सेही से कथा शुण मन देई ज्येष्ठ मासर कृष्ण पक्ष अमावास्या को कर लक्ष्य सावित्री उआसीटी सेही से दिन व्रत जे अटई व्रतर फल स्वरूप जे मुखे मिलई मत्ୟରେ ताहार नाही पटांतर शुण हे पांडव प्रवर मद्रशेश्वर नरपति तांकर नाम अश्वपति कौशल्या राणीकर नाम धन्य धन्य रे राजपर्ण प्रजाबल अश्वपति न्याय रे राइज पालती राणी बड़ चिंता न थाए पुत्र की दुहिता कोଳରେ नथिले संतान पूर्णता न लभे जीवन राजा राणी जे दुख थिले एथकु उपाय चिंतिले साधु पंडित मत नेले सावित्री यज्ञ आरंभिले 18 वर्ष अविरत चलिला होमाहुति मंत्र पूर्णाहुतिर पूर्व निशी सपने राणी देले खुशी सुंदर झीटीए केही माँ माँ बोली डाक देई राणी कोଳରେ खेलुथिला सपन शेष चली गला प्रभाते राजा पासे राणी कहिले एसन कहानी उभय चिंतामग्न थाई चलिले पूर्णाहुति पाई अंतिम आहुति काଳରେ दिशिले यज्ञ अनଳରେ अपूर्व ज्योतिर्मयी देवी तेजरे कंपिला पृथ्वी कहिले शुण राजा राणी मुहिए ही यज्ञ स्वरूपिणी मो नाम अटे जे सावित्री हेबाकु तुम वरदात्री निर्देश देले मते स्रष्टा धन्य हे तुम भक्ति निष्ठा निजे मु अत्यंत प्रसन्न से लागी कली वरदान लभिबी तुमे कन्या रत्न पुत्र को न करिब मन सत पुत्रर सुख सिरी से कन्या एक देव भरी चकित सर्वे चाहिथिले सावित्री अंतर्ध्यान हेले यज्ञ रे पूर्णाहुति सारी जे जहा गृहे गले फेरी सपने देखिथिले राणी सेथिला सपन कहानी घटिला यज्ञ साळे जहा असत्य के कहिब ताहा जाउछि अल्प दिन बीती राणी जे होइले रजवती राजा को चाही देले हसी प्रीतरे अमृत बरसी आसिला माने आशा कली
ମଥୁରେ ମାରିଲା ବିଜୁଳି ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୂର୍ଣ୍ଣ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିତାମଗ୍ନ ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ବନେ ମାଣ୍ଡବ୍ୟ ଋଷି ବର ପ୍ରବେଶୀ ରାଜାଙ୍କ ନଅର। କୁଶଳ ବ୍ରାତା ପଚାରିଲେ ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭୂମି ନଗର ଗିରିଜନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମଣେ ଋଷି ତପସ୍ୱୀ ଗହଣରେ। ଥିଲେ ଯୁବକ ଜଣେ କେହି ଦେବସୁଲଭ ରୂପ ବହି। ତପୋବନେ ଯେ ସେ ତପୋଧନ ତେଜର ସମ୍ରାଟ ଲକ୍ଷଣ। ଦେଖି ଯେ ଯୁବକ ମଣିକ ପ୍ରୀତ ଛୁଇଁଲା ସାବିତ୍ରୀକୁ। ହେଲା ଯେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣାବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାଙ୍କ ପାଦରେ ଢାଳି ମତେ ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି ଉଚିତ ନୁହେଁ ତୁମ ନୀତି। ଏହି ଯେ ବିଧିର ବିଧାନ ହେବାକୁ ଦେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ମଥା ନତ ତତ୍କ୍ଷଣେ ଦେଲେ ନିଜ ମତ। ନିମିଷ ମାତ୍ରେ ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନୁହଁ ବରି ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ସକଳ ଶିର ହରାଇବୁ ନିଶ୍ଚୟ ବିଧବା ହୋଇବୁ। ଶୁଣି ଚକିତ ଅଶ୍ୱପତି ମୁନିଙ୍କୁ କରିଲେ ମିନତି। ଫିଟାଇ କୁହ ହେ ମହର୍ଷି ତୁମେ ତ ତିନି କାଳଦର୍ଶୀ। କିଏ ଯେ ଅଟଇ ସେ ଯୁବକ କି ପ୍ରତିକାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ। ସ୍ୱଲ ଦେଶର ରାଜା ସେହି ଦ୍ୟୁମତ ସେନ ନାମ କହି। ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ କେବଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସପୁରୁଷ ସୁପୁରୁଷ ମାତ୍ର ଯେ ସେ ଅଳ୍ପାୟୁଷ। ଆଜିଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ କି ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି ଯାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୂରି ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର ଦେଖିବି ନାହିଁ ଲିଭିବାର। ଏଥିକୁ କର ପ୍ରତିକାର ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି। ମନରେ ଯାହାଙ୍କୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି।
ମାତ୍ରକ ଅଛି ଲୋକଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ, ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୋହି, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଜ୍ୟୋତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନାବାଳ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ, କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନର ଆନନ୍ଦରେ, ସତ୍ୟଭାମାଙ୍କ ସଙ୍ଗତରେ। ସାବିତ୍ରୀଙ୍କ ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ, ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣାମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି, ସ୍ୱାମୀଙ୍କ ସଙ୍ଗତେ ସୁକୁମାରୀ। ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଯହୁ ବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ, ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବକ ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି, ସାବିତ୍ରୀ ଛଡ଼ାଇଲେ ପାଣି। ହେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାର ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ, ହେଲେ ବିତାଇ କିଛି ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। ଉଠାରେ ହସ୍ତେ ସତ୍ୟବାନ, କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବା ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମ୍ଭେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଲେ, ସାବିତ୍ରୀ ଗଲେ ସାଥୀ ହୋଇଗଲେ। ଘୋର ବନରେ ସତ୍ୟବାନ, କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସଇ, ମଥାରେ ହେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି, ବସିନି ମିଶେ ଗଲେ ସଖୀ। ସହଜେ ଘୋର ବନ ସେହି, ସାହା ଭରସା କେହି ନାହିଁ। ହେବ କି ମୁନି ବାକ୍ୟ ସତ, ଦେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ପୁଣ୍ୟ ସତ୍ୟବାନ, ନୀରବେ ମୁଦିଲେ ନୟନ। ପୁଣି ସତ୍ୟବାନ, ନୀରବେ ଲୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେବ ମୂର୍ତ୍ତିଟିଏ, ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଇଲେ ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଯାହାର ଆୟୁ ଶେଷ ହୁଏ, ପୁରକୁ ମୋର ଯାଏ ସିଏ। ପଠାଇ ମୋର ଦୂତ ଗଣ, ନିଏ ମୁଁ ତାକୁ ତତ୍କ୍ଷଣ। ଯେହେତୁ ତୁମେ ସତ୍ୟବତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର, ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ, ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲେ ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମିଲେ ତ ମୃତ୍ୟୁ ଅଛି।
ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁକୁ ଦେବ ମୁହିଁ ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡ ଦୂରେ ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ବାଇ ବୃଥାରେ ଆସ କାହିଁ ପାଇଁ। ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଯମରାଜ ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ ସନ୍ତୁଷ୍ଟ ହେଲି ମୁଁ ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ଦେବି ଜ୍ଞାନ। ସାବିତ୍ରୀ ମାଗିଲେ ବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପଛ ଛାଡ଼ୁ ନାହିଁ। କହିଲେ ଯମ ଦେଲି ବର ପୁଣି କିମ୍ବା ପାଇଁ ପଛ କର। ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ନ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ। ସେଥିପାଇଁ ଚାଲିଛି ମୁଁ ପଛେ ଦୋଷ ହେଉଛି ମୋତେ ମିଛେ। ଶୁଣି ଆନନ୍ଦେ ଯମରାଜ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ମୁଁ ଦେବି ଘନା। ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁରଙ୍କ ହେଉ ରାଜ ଲାଭ। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର କାହିଁକି ପୁଣି ପିଛା କର। ବିନୟେ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ଦେଲ ନାହିଁ ମତେ ତୁମକୁ ଛାଡ଼ିବି କେମତେ। ଶ୍ୱଶୁର ସିନା ହେବେ ଖୁସି ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୁଳ ହିତା ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଓରସରୁ ସୁପୁତ୍ର ଜନ୍ମି ଦେଖନ୍ତୁ ବଂଶ ଗୋତ୍ର। ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ତୁହି। ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜ କହିଲେ ଏବେ ଯାଅ ଫେରିଯା। ସରସ୍ୱତୀ ବେଳ ଏତ ପଥ ଆସିଲ ତୁମେ ଏହା ସତ୍ୟ। ଏପରେ ଶେଷ ସୀମା ଏହି ତୁମେ ହେଲ ମୋର ଦେବୀ। ତୁମେ ହେଲେ ମୋର ଦେବୀ। ସେପାରି ସ୍ୱାମୀ ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧ୍ୟାନ ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମତେ ଫେରିଯା ସତୀ ନିଜେ ପଥେ। ସାବିତ୍ରୀ କହିଲେ ଠାକୁରେ କି ଲାଭ ଏହି ଜୀବନରେ। ବୁଝେ ନା ଏପାର ସେପାର କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ଅଟ ଦିଅ ଯେ ଜାଳି ତୁମ ତେଜ। ନହେଲେ ହୋଇବି ପ୍ରଗଟ ଆଣିଲ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ ଗୋଡ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ଦେବି ଘନା। ଆଉ ମୁଁ କିଛି ଶୁଣିବିନି ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତର ବର ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଓରସରୁ ମୋର ହୁଅନ୍ତୁ ଶହେଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ ଚକିତ ହେଲେ ଯମ ଦେଖି। କଠେରା ଧରେ କହିଲେ ବଚନ ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ ଭୋଗିବ ତାର ପରିଣାମ।
ଦିନଏ ସାବିତ୍ରୀ କହିଲେ ମୋ କଥା ଶୁଣ ଟେକି ଭଲେ। ତୁମ୍ଭେ ଯେ ସଂଯମୀ ପୁରୁଷ ଶୋଭାନା ତୁମଠାରେ ରୋଷ। ବୀଜ ବଚନ ନିଜ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଅରସରୁ ମୋର ଜନ୍ମ ନେବେ ଶହେ କୁମର। ଏ ବର ତୁମେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ ସମ୍ଭବ ହବ କି ହୋଇବ କିପରି। ବରିବି କିବା ଆନପତି ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଅଚକିତ କେମିତି ହାରିବେ ସେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏହା ମୋହି ତଳେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କହନ୍ତି ସକାଳେ। ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲି ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ ଫାସ ମୋର ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସନ୍ତି ତୁମ ପତି। ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବ ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳ ତୋଳି। ସତୀ ପତ୍ନୀର ପରଶରେ ରୋପିବ ପ୍ରାଣ ଶରୀରରେ। ଏ ତୁମ ଅମର କାହାଣୀ ଯୁଗ ଯୁଗକୁ ଥିବ ପୁଣି। ସତୀ ପତ୍ନୀବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଦ୍ଧାନ ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ। ସତେକି କାଉଁରୀ ପରଶେ ଜହ୍ନକି ଉଠିଲା ଉଆଁସେ। ସତେକି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରଖେ ସାବିତ୍ରୀ ବଦନ। କହିଲେ ଏତେବେଳେ ମୁହିଁ ଶୋଇ ରହିଲି କାହିଁ ପାଇ। ନ ପାରି ଅମର ବାରତା କି କରୁଥିବେ ପିତା ମାତା। ଅରମା ପଥେ କୁସୁକୁମାରୀ ଆସମ ବାମ କର ଧରି। ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମାନ୍ତର ଜନ ଚାନ୍ଦିନୀ ତୁମେ ମନ ବନ। ଏ ବନେ ତେଣୁ ନାହିଁ ଭୟ ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ ଆଶ୍ରମେ ଆନନ୍ଦିକି ଝରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦମ୍ଭିତ ସେନ ସହତି। ପୁଅ ବୋହୂଙ୍କୁ ଦେଖି ପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମ ବାସୀ ଗଲେ ଘେରି ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ ସଭିଏ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମେ ଉଠିଲା ଉଛଳି। ତହୁଁ ରାଜ୍ୟଙ୍କୁ ଫେରି ଗଲେ ଦ୍ୟୁମ୍ନସେନ ରାଜା ହେଲେ। ଯୁବରାଜ ଯେ ସତ୍ୟବାନ କହିଲେ ପ୍ରଜାକୁଳ ମନ। ରାଜ୍ୟବାସୀ ହେଲେ ଗୁଣୀ ସାବିତ୍ରୀ ସତୀଙ୍କ କାହାଣୀ। ଏମନ୍ତେ ଦିନ ମାସ ଗଲା ପୁନଶ୍ଚ ଜ୍ୟେଷ୍ଠ ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତୁ ସ୍ନାହାନ ସାରିଲେ ଘର ଅଗଣା ଶୌଚ କଲେ। ନଡ଼ିଆ ଖଜୁରୀ କଦଳୀ ଆମ୍ବ ପଣସ ଡାଲା ଭରି। ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର ରଚିଲେ ସାତ କରି ମାତ୍ର। ହଳଦୀ ରଙ୍ଗ ନବ ସୂତା ସାତ ଖିଅରେ କଲେ ଧୁନ୍ଥା। ରଚିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ହେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୂଚୀରେ ଫଳା
फलहार कले ए व्रत आचरी से जे सती होइले शतपुत्रवती लभिले अष्ट ऐश्वर्य जीवने कले उपभोग बाहुड़ी शंखा सिंदूर रे बास लभिले स्वर्गपुरे सधवा नारी केहि केबे ओषा आरंभिबे जेबे सावित्री परि भाग्यवती होइल से लभिबे सुख्याति कृष्णଙ୍କ मुखु ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍रणिपात ସଂସାରେ ଖ୍ୟାତ ହେଲା ବ୍ରତ ସାବିତ୍ରୀ ଓଷା କଥା ଏହି ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜାଣ ସାବିତ୍ରୀ ଓଷା କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ चित्त निवेशी विष्णु पादे बुद्धिया कहे गीत छंदे ओम शांति शांति शांति।